ନମସ୍କାର ମୁଁ ମାମା ବିଷୟରେ କହିବି। ମୋ ମାମା ମୋତେ ଗାଧୋଇ ଦିଏ, ଖୁଆଇ ଦିଏ, ସେ ପକାଏ, ଆଉ ରୋଷେଇ କରେ, ଖୁଆଇ ଦିଏ, ଗାଧୋଇ ଦିଏ, ଆଉ ସକାଳୁ ଉଠାଏ, ଆଉ ଗେଲା କରେ ସକାଳୁ ଉଠିକି ମାରେନି, ମତେ ଡାକି ଦେଇକି ସବୁ ରେଡି କରିଦିଏ, ମତେ ଅଠର ବର୍ଷ ମୁଁ ଚାଲେ, ଆଉ ତାପରେ ମୁଁ ତା ସାଙ୍ଗରେ ଆସେ, ମାମା ସାଙ୍ଗରେ, ବାପା ସାଙ୍ଗରେ ଯାଏ, ମାମା ସାଙ୍ଗରେ ଆସେ। ଆମେ ସାର୍ଟ ପ୍ୟାଣ୍ଟ ହୁଏ, ଆଉ ଛେଜ ପକେଇ ଦିଏ, ଘୋଡ଼ାଳେ ଘୋଡ଼ାଳେ, ଆଉ ସେଜ ଝାଡ଼େ, ବାସନ ମାଜେ, ଖେଳେ ମତେ ସ୍କୁଲରେ ଝୁଲାଏ, ମୁଁ ଖେଳେ, ମତେ ଘୋଡ଼ା ମୁଁ ବସେ, ମତେ ଘୋଡ଼ାଏ। ହଁ ରହିତା।